ଆପଣଙ୍କ ବାଡ଼ିରେ ସଜନା ଗଛ ଅଛି? ସଜନା ଗଛର ପତ୍ର ଯେ ସଜନା ଶାଗ ଏହାର ଖାଦ୍ୟ ସାର ବିଷୟରେ ଆପଣ ଜାଣିଛନ୍ତି କି? ଆସନ୍ତୁ ଜାଣିବା ସଜନା ଶାଗର ଖାଦ୍ୟ ସାର ବିଷୟରେ। କ୍ଷୀର ଠାରୁ 4 ଗୁଣା ଅଧିକ କ୍ୟାଲସିୟମ ଓ 2 ଗୁଣା ଅଧିକ ପ୍ରୋଟିନ୍ ଅଛି ଏହି ସଜନା ଶାଗରେ। ଗାଜର ଠାରୁ 4 ଗୁଣା ଅଧିକ ଭିଟାମିନ୍ ଏ ଅଛି ଏହି ସଜନା ଶାଗରେ। କଦଳୀ ଠାରୁ 50 ଗୁଣା ଅଧିକ ଭିଟାମିନ୍ B2 ଓ 3 ଗୁଣା ଅଧିକ ଫସ୍ଫରସ୍ ଅଛି ଏହି ଶାଗରେ। ଚିନାବାଦାମ ଠାରୁ 50 ଗୁଣା ଅଧିକ ଭିଟାମିନ୍ B3 ନିଆସିନ୍ ଥାଏ ଏଥିରେ। କମଳା ଲେମ୍ବୁ ଠାରୁ 7 ଗୁଣା ଅଧିକ ଭିଟାମିନ୍ ଅଛି ଏଥିରେ। ଭିଟାମିନ୍ ସି ଇମ୍ୟୁନିଟି ବଢ଼ାଇବା ଓ ଏଣ୍ଟି ଅକ୍ସିଡେଣ୍ଟ ଭଳି ଶରୀରରୁ ଫ୍ରି ରେଡିକାଲ ନିଷ୍କାସନ କରେ। ସଜନାରେ ପ୍ରଚୁର ମାତ୍ରାରେ ଆଇରନ୍ ଅଛି, ଯାହା ହିମୋଗ୍ଲୋବିନ୍ ମାତ୍ରା ବଢ଼ାଏ ଓ ରକ୍ତହୀନତା ରୋଗ ଦୂର କରେ। ଦେଖନ୍ତୁ, ଦିନରେ ଥରୁଟିଏ ଆପଣ 50 ଗ୍ରାମର ସଜନା ଶାଗ ଅଥବା 100 ଗ୍ରାମର ସଜନା ଛୁଇଁ ଶରୀରକୁ ଅନେକ ପୋଷଣ ମିଳିଯିବ। ଆପଣ ସଜନା ଶାଗ ବା ସଜନା ଛୁଇଁ ଖାଆନ୍ତୁ, ବାଡ଼ିରେ ସଜନା ଗଛ ଲଗାନ୍ତୁ, ଦେଖିବେ ଆପଣଙ୍କ ହାତ ପାହାନ୍ତାରେ ମିଳିଯିବ ଅନେକ ଭିଟାମିନ୍, ଯାହାକି ଆପଣଙ୍କର ଶରୀରକୁ ପୋଷଣ ଯୋଗାଇବାରେ ସାହାଯ୍ୟ କରିବ। ଥ୍ୟାଙ୍କ ୟୁ। ଏହି ପ୍ରକାର ନୂଆ ଭିଡ଼ିଓ ମୁଁ ନେଇ ଆସିବି। ଆପଣମାନେ ମୋତେ ଫଲୋ କରନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ। ଦେଖିବେ କେତେ କେତେ ନୂଆ ନୂଆ କଥା ଆପଣମାନେ ଶୁଣିପାରିବେ, ଦେଖିପାରିବେ। ମୋ ଭିଡ଼ିଓରେ ନୂଆ ତଥ୍ୟ ଆପଣମାନଙ୍କୁ ପାଖକୁ ଯାଇ ପହଞ୍ଚିବ। ଥ୍ୟାଙ୍କ ୟୁ।